ପ୍ରେଜ୍ ଲର୍ଡ଼ ସମସ୍ତଙ୍କୁ। ତ ଭାଇମାନେ ଯେ ଜଣେ ଧନୀ ଯୁବା ଆଉ ମାଥିଉ 19:16 ପଦରେ ଏମିତି ଲେଖାଯାଏ, ଆଉ ଦେଖ ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ପ୍ରଶ୍ନଟା ପଚାରିଲେ ଯୀଶୁ ତାଙ୍କୁ କହିଲେ, ସତ ବିଷୟରେ ମୋତେ କାହିଁକି ପଚାରୁଛ? ସତ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ଆଉ ତଳକୁ ପଡ଼ିବା ସେ ତାହାଙ୍କୁ ପଚାରିଲେ, ସେଇ ଲୋକଟା ତାହାଙ୍କୁ ପଚାରିଲେ, କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏସବୁ, ନର ହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ଦେଖନ୍ତୁ, ଚୋରି କାମ କରିବା ଭୁଲ, ବ୍ୟଭିଚାର କରିବା ଭୁଲ, ନର ହତ୍ୟା କରିବା ମଧ୍ୟ ଭୁଲ, ମିଛ କହିବା ମଧ୍ୟ ଭୁଲ। ଆଉ 19 ପଦରେ ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେହି ଯୁବକ ତାହାଙ୍କୁ କହିଲେ, ଏଇ ସମସ୍ତ ମୁଁ ପାଳନ କରିଅଛି, ମୋହର ଆଉ କ'ଣ ଊଣା ଅଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋର ଅନୁଗମନ କର। ଦେଖନ୍ତୁ, ଯେତେବେଳେ ଏମିତି ଯୀଶୁ କହିଥିଲେ, ସେତେବେଳେ 22 ପଦରେ କୁହାଯାଉଛି, କିନ୍ତୁ ଏ କଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଦେଖନ୍ତୁ, ବହୁତ ସମ୍ପତ୍ତି ହେତୁ ସେଇ ଲୋକ, ଯେତେବେଳେ ଯୀଶୁ କହୁଛନ୍ତି, ଯଦି ସିଦ୍ଧ ହେବାକୁ ଇଚ୍ଛା କରୁଛ, ତାହେଲେ ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ତୁମର ଧନକୁ ଦରିଦ୍ରମାନଙ୍କୁ ଦେଇଦିଅ। ଯେତେବେଳେ କହିଲେ ଯୀଶୁ, ସେତେବେଳେ ସେହି ଲୋକର ଆଉ ଯୀଶୁଙ୍କ ପଛରେ ଚାଲିବା ପାଇଁ ଇଚ୍ଛା ହିଁ ହେଲାନି। ଏମିତି ଅନେକ ଲୋକ ଏବେ ଅଛନ୍ତି, ଧନ ପଛରେ ପଡ଼ିଛନ୍ତି, ଧନ ମୋହମାୟାରେ ପଡ଼ିଅଛନ୍ତି, କିନ୍ତୁ ନିଜ ଜୀବନକୁ ମଧ୍ୟ ଧନଠୁ କମ୍ ଭାବୁଛନ୍ତି। ନିଜ ଜୀବନକୁ ରଖିବା ପାଇଁ ସେମାନେ ଆଉ ଭାବି ପାରୁନାହାନ୍ତି, କିନ୍ତୁ ଧନ ହିଁ ସବୁବେଳେ ଆମ ସହିତ ଥିବ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ଧନ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଥିବ, କିନ୍ତୁ ମରିଗଲେ ସେ ଧନ ଆମର ହୁଏ ନାହିଁ। କିନ୍ତୁ ଯୀଶୁ କହୁଛନ୍ତି, ସେଇ ଧନକୁ ଛାଡ଼ିକି ମୋ ପାଖକୁ ଫେରିଆସ, ମୋ ପାଖକୁ, ଏମିତି କହୁଛନ୍ତି। ଆଉ ଏଇ କଥାଟା ଏହି ଯେଉଁ ଧନୀ ଯୁବକଟି ବା ଏହି ଯେଉଁ ଲୋକଟା ଜାଣି ପାରିଲା ନାହିଁ। ଅତି ଦୁଃଖର ବିଷୟ, ଏବେ ମଧ୍ୟ ଲୋକମାନେ ଧନ ପଛରେ ଆଉ ବହୁତ ଯାଆନ୍ତି, କିନ୍ତୁ ପ୍ରଭୁଙ୍କ ପଛରେ ଯିବା ପାଇଁ ଇଚ୍ଛୁକ ହୁଅନ୍ତି ନାହିଁ। ଦୁଃଖ ଲାଗେ। ତ ଭାଇ ଓ ଭଉଣୀମାନେ, ଏତିକି ଥିଲା। ଯେ ମେସେଜଟା କେମିତି ଲାଗିଲା ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ।